ବର୍ଷ ବିଜେଡି ସରକାରରେ ସରୁନି ଜଳ ଦୁର୍ଦ୍ଦଶା, ଉପକୂଳ ରୂପାନ୍ତ ସବୁଠି ଜଳ କଷ୍ଟ, ପ୍ରଚାରରେ ସୀମିତ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ବାଟବଣା ବସୁଦ୍ଧା ଯୋଜନା ଫେଲ୍ ମାରିଛି, ବସୁଦ୍ଧା ଟାଙ୍କି, ପାନୀୟ ଜଳ ପାଇଁ ଡହଳ ବିକଳ ଗ୍ରାମବାସୀ। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ ଅନ୍ତର୍ଗତ ତାଳଗାଁ ଗ୍ରାମ ପଞ୍ଚାୟତର କାନଖା ଗାଁରେ। ଆମ ଏତେ ବଡ଼ ଗାଁରେ ଗୋଟେ ହିଁ ମାତ୍ର ସୋଲାର ଟାଙ୍କି ଅଛି, ଆଉ ସେଇ ପାଣି ବି ଆମେ ମାନେ ଟାଇମ୍ରେ ଆମେ ପାଇପାରୁନୁ, କାହିଁକିନା ସୂର୍ଯ୍ୟ ଉଠିଲେ ଯାଇ ସେ ସୋଲାରରେ ପାଣି ଯେତେବେଳେ ଉଠିବ ସେ ସେତେବେଳେ ଆମେ ପାଣି ପାଉଛୁ ନା, ପାଇପ୍ ପାଣି ଆମେ ପାଉନୁ। 4 ବର୍ଷ ହେଲାଣି ଆମେ ପାଇପ୍ ପାଣି ପାଉନୁ, ଗାଧେଇବା ପାଇଁ ପାଣି ନାହିଁ, ପିଇବା ପାଇଁ ଏଇ ସୋଲାର ଟାଙ୍କି ପାଇଁ ମାନେ ସେଟା ବି ଆମକୁ ଲାଇନ୍ ଲଗେଇବା ପାଇଁ ପଡ଼ୁଛି। ବହୁତ ଦିନ ହେଇଗଲାଣି ସେ ଟାଙ୍କିରେ ପାଣି ଉଠୁଛି ଆଉ ସେଇଥିରୁ ଆମେ ବ୍ୟବହାର କରୁଛୁ, କିନ୍ତୁ ପାଣି ଟାଙ୍କି ସଫା ହଉନି। ତ ଆମେ ଗାଁ ଲୋକ ନିଜେ ପଇସା ଉଠେଇକି ଆଉ ପାଣି ଟାଙ୍କିଟାକୁ ସଫା କଲୁ। ସାର୍ ହେଇଗଲାଣି 4 ବର୍ଷ ହେଉଛି ଆଉ ତିଆରି ହେଇସାରିକି କିଛି ଦିନ ପାଣି ପାଇଥିଲୁ, ତାପରେ ବନ୍ଦ ହେଇଯାଇଛି ପାଣି, ଆଉ ଏବେ ପର୍ଯ୍ୟନ୍ତ ଆମକୁ ପାଣି ଛଡ଼ା ହେଉନି। ଆଉ ଯେଉଁ ଲୋକ ପାଣି ଛାଡ଼ୁଛି ମାନେ ସେ କହୁଛି ମୁଁ ଟଙ୍କା ପାଉନି, ସେଥିପାଇଁ ଅସୁବିଧା ମାନେ ସେ ବି କହୁଛି, ଆଉ ଫ୍ରିରେ ତ ମୁଁ ଛାଡ଼ି ପାରିବିନି। 4 ବର୍ଷ ପୂର୍ବରୁ ବସୁଦ୍ଧା ପ୍ରକଳ୍ପ ସମ୍ପୂର୍ଣ୍ଣ ହୋଇଛି, ହେଲେ କୌଣସି ଘରକୁ ପାନୀୟ ଜଳ ପହଞ୍ଚି ପାରିନାହିଁ। କେବଳ ଗୋଟିଏ ମାତ୍ର ସୋଲାର ଜଳ ପ୍ରକଳ୍ପ ଦୂର କରୁଛି ଶତାଧିକ ଆଦିବାସୀ ପରିବାରଙ୍କ ଜଳ କଷ୍ଟ। ଆମର ଅସୁବିଧା ହେଇଛି, ସକାଳେ ପାଣି ମିଳିଲା ନାହିଁ ଆମକୁ, ତ ଗାଁ ଲୋକ ଝିଅକୁ ଆମେ ସାଙ୍ଗ ହେଲୁ କି ସେ ପଇସା ଉଠେଇକି ଟାଙ୍କି ସଫା ହେଲା, ତ ପାଣି ତ ମିଳୁନାହିଁ ନା ଆମକୁ, ପାଣି ଉଠିବ ତେବେ ଯାଇ ଆମକୁ ପାଣି ମିଳିବ, ହେଲେ ସେଇଟା ଆମର ଅସୁବିଧା ହେଉଛି କାଙ୍ଖା ଗାଁରୁ। ସେ ଟଙ୍କା ଗୁଡ଼ା ସେ ପାଣି ଛାଡ଼ା ଯେ ପାଇ ନାହିଁ, ହଁ ସେଥିପାଇଁ ଛାଡ଼ି ନାହିଁ। ହଁ ସତ ଟାଙ୍କି ଅଛି, ପଡ଼ିଛି, ହଁ ଗାଁରେ କେବଳ ଗୋଟିଏ ସୋଲାର ଜଳ ପ୍ରକଳ୍ପ ଥିବାରୁ ମହିଳାମାନେ ଧାଡ଼ି ବାନ୍ଧି ପାଣି ନେଉଥିବା ଦେଖାଦେଇଛି। ଗ୍ରାମବାସୀଙ୍କ କହିବା ଅନୁସାରେ ସୂର୍ଯ୍ୟ ଉଦୟକୁ ହିଁ ଚାହିଁ ବସିଥାନ୍ତି ଗ୍ରାମର ପ୍ରତ୍ୟେକଟି ପରିବାର, ସକାଳ ପାଇଲେ ଆରମ୍ଭ ହୋଇଯାଏ ଜଳ ସଂଗ୍ରାମ। ନମ୍ବର 2 ନମ୍ବର ଅଛି କିନ୍ତୁ 2 ନମ୍ବରଟା ଚାଲୁ ନାହିଁ, 2 ନମ୍ବରଟା ବି ଯଦି ଚାଲନ୍ତା ତାହେଲେ ଘଣ୍ଟେ 1.5 ଘଣ୍ଟା କନ୍ତ ଚାଲନ୍ତା, ସେଟା ଆସିପାରୁ ନାହିଁ 2 ନମ୍ବରରୁ, ଯାହାଫଳରେ ଗାଁ ଲୋକେ ପାଣି ପାଇଁ ଅସୁବିଧା। ଆଉ ଟଙ୍କା ତ ଖର୍ଚ୍ଚ ହେଇଛି କିନ୍ତୁ କାମରେ ଲାଗିପାରୁନାହିଁ, ଆମର ତ ଯେଉଁ ହିସାବରେ 4 ବର୍ଷ ଚଲେଇ ଆସିଲେଣି, ମୋର ବି ଛୁଆ ପିଲା ଅଛନ୍ତି, ମୁଁ ଏମିତି ତ ଖଟି ପାରିବି ନାହିଁ ନା। ତାହେଲେ ଆପଣ ପାଣି ଦିଅନ୍ତୁ? ଆଜ୍ଞା। ରାପିଓ ଆପଣଙ୍କୁ କିଛି ନାହିଁ? ତାପରେ ପାଣି ଚାଲୁ ବି ନାହିଁ, ଏଇ 3 ମାସ ଖଣ୍ଡେ ହେଲାଣି ବନ୍ଦ କରିଦେଇଛି। ଆଉ ସାର୍ ଯେଉଁ ଆମେ ନଳକୂଅ ବି ଆମର ତ ଖରାପ ହେଇଯାଇଛି, ଖରାପ ହେଇଛି ଯେ ଆମେ ନଳକୂରୁ ପାଣି ନେଇପାରୁନୁ, କିନ୍ତୁ ଆମର ସୋଲାର ଅଛି, ସେଇ ସୋଲାର ମାନେ ସୂର୍ଯ୍ୟ ଉଦୟ ହେଲା ମାତ୍ରକେ ହିଁ ଆମେ ସେଇ ସୋଲାର ପାଣି ଉଠୁଛି, ତାପରେ ଆମେ ସେଇଠୁ ନେଉଛୁ ପାଣି, ସେଇଟା ବି ଲାଇନ୍ ହେଇକି ନେଉଛୁ, ଲାଇନ୍ ହେଇକି ନେଉଛୁ, କିନ୍ତୁ ଆମର ବହୁତ ଅସୁବିଧା ହେଉଛି ପାଣି ପାଇଁ। 100ରୁ ଉର୍ଦ୍ଧ୍ୱ ହେଇଯିବ ସାର୍? ଆଜ୍ଞା, ସୂର୍ଯ୍ୟ ଉଦୟ ହେଲା ମାତ୍ରକେ ଆମେ ପାଣି ପାଉଛୁ, ନହେଲେ ନାହିଁ ଆମର ପାଣି। ରାଜ୍ୟ ସରକାରଙ୍କ ବସୁଦ୍ଧା ଯୋଜନା ଏଠାରେ ପ୍ରହସନ ପାଲଟିଛି, ତେବେ ଦେଖିବାକୁ ବାକି ରହିଲା କେବେ ଲୋକଙ୍କ କାମରେ ଆସୁଛି ବସୁଦ୍ଧା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।